ବଲାଙ୍ଗୀରରୁ ଜବତ 200 କୋଟିକୁ ନେଇ ମୋଦିଙ୍କ ଏକ୍ସପୋଷ୍ଟ। ମୋଦି ଦେଲେ ଗ୍ୟାରେଣ୍ଟି, ଯିଏ ଲୁଟିଛି ସବୁ ଫେରାଇବ। ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି। ମଦ ଟଙ୍କା ସାମ୍ରାଜ୍ୟ କଂଗ୍ରେସର, ପରିଚାଳନା ବିଜେଡିର କି? ସଂଜୟ ଘେରରେ ଟୁକୁନି ସୁଶାନ୍ତ ନିରଞ୍ଜନ ପ୍ରଦୀପ। ଆଗକୁ ଖାଣ୍ଟିବ କି ଇଡି ସିବିଆଇ, ଫସିବେ କି ବିଜେଡି ନେତା? ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ବଲାଙ୍ଗୀର ମଦଭାଟି ଓ ଅଫିସରୁ 200 କୋଟି ଟଙ୍କା ଜବତ ହେବା ପରେ ସାରା ଦେଶରେ ତାକୁ ନେଇ ଚର୍ଚ୍ଚା। ଏ ଟଙ୍କାର ଉତ୍ସ କ'ଣ? ବିଜେଡିର ନିର୍ବାଚନ ଖର୍ଚ୍ଚ ପାଇଁ ଥିଲା କି ବଣ୍ଡଲ ବଣ୍ଡଲ ଟଙ୍କା? ନୌକର ଶାହାଙ୍କ ସୁରକ୍ଷାରେ ଥିଲେ କି ମଦ ବେପାରୀ? ଏନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସପୋଷ୍ଟ କରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଲେଖିଛନ୍ତି, ଦେଶବାସୀ ଏହି ବିଡ଼ା ବିଡ଼ା ନୋଟ୍କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚ୍ଚୋଟତାକୁ ନେଇ ଦେଉଥିବା ଭାଷଣ ଶୁଣନ୍ତୁ। ଯିଏ ଜନତାଙ୍କୁ ଲୁଟିଛି ତାକୁ ସବୁକିଛି ଫେରାଇବାକୁ ପଡ଼ିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି, ଯାହାକୁ ନେଇ ବିଜେଡି ନେତାଙ୍କ ମନରେ ଛନକା। ସେପଟେ ବଲାଙ୍ଗୀରର ମଦ ଟଙ୍କାକୁ ନେଇ ଦିଲ୍ଲୀରେ ବି ବିଜେପିର ହେଲା ବୋଲ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଗୌରବ ଭାଟିଆ ସିଧା ଟାର୍ଗେଟ କରିଛନ୍ତି ଗାନ୍ଧି ପରିବାରକୁ। ମୋଦିଙ୍କ ଗ୍ୟାରେଣ୍ଟି ବୋଲି ତ ଆଜି 300 ନୁହଁ ଜଣାପଡ଼ିଲାଣି, ବର୍ତ୍ତମାନ 500 କୋଟି ପାଖାପାଖି ତାଙ୍କ ଘରୁ ବାହାରିଲାଣି। ମୋଦିଙ୍କ ଗ୍ୟାରେଣ୍ଟି ବୋଲି ତ ଆଜି ଇନକମଟ୍ୟାକ୍ସ ବାଲା ଯାଇକରି ପହଞ୍ଚିଛନ୍ତି ଆଉ ତାକୁ ଜବତ କରିଛନ୍ତି, ସେ ଟଙ୍କା ପୁଣି ଲୋକଙ୍କ ପାଖକୁ ଫେରିବ। ଏଠି ପ୍ରଶ୍ନ ଉଠୁଛି ଯେ ସେ ସଂସ୍ଥାର ଯିଏ ମାଲିକ, ସେ ଝାଡ଼ଖଣ୍ଡର ଲୋକ, କଂଗ୍ରେସର ନେତା, କିନ୍ତୁ ସଂସ୍ଥା ଚାଲୁଥିଲା କେଉଁଠୁ? ଟଙ୍କା ତ ଝାଡ଼ଖଣ୍ଡରେ ସେ ରଖିନାହାନ୍ତି, ଟଙ୍କା ତ ଓଡ଼ିଶାରେ ରଖିଛନ୍ତି। ସେପଟେ ମଦ ବେପାରୀଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ନେଇ ବଡ଼ ଅଭିଯୋଗ କରିଛି ବିଜେପି। ଦଳର ମୁଖପାତ୍ର ମନୋଜ ମହାପାତ୍ର ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ କରିଛନ୍ତି ନିର୍ବାଚନ ପାଇଁ ସାହୁ ବ୍ରଦର୍ସ ଏବଂ କମ୍ପାନୀଙ୍କ ପାଖରେ ବିଜେଡି ଟଙ୍କା ରଖିଥିଲା। ସାହୁ ବ୍ରଦର୍ସଙ୍କର ଟିଟିଲାଗଡ଼, ସୋନପୁର, ବୌଦ୍ଧ, ରାୟଗଡ଼ାର ମନ୍ତ୍ରୀ ଏବଂ ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ସହ ସମ୍ପର୍କ ରହିଛି। ଏବେ ସଂଜୟ ଘେରରେ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ। ଏବେ ସିବିଆଇ ଓ ଇଡି ଘାଣ୍ଟିଲେ ଫସିବେ ବିଜେଡି ନେତା, ମନ୍ତ୍ରୀ, ବିଧାୟକ। ଏଥିରେ କାହାର ଅର୍ଥ ଲାଗିଛି, ଦଳୀୟ ଟଙ୍କା ଲାଗିଛି କି ନାହିଁ? ଏବେ ନିର୍ବାଚନ କିମ୍ବା 2024 ଏପ୍ରିଲରେ ଯେଉଁ ନିର୍ବାଚନ ହେବ ସେଥିପାଇଁ ଏ ଫଣ୍ଡ ଷ୍ଟାକ୍ କରାଯାଇଥିଲା କି ନାହିଁ, ଏ ସମସ୍ତ ଉତ୍ସ ଦେଖିବା ପାଇଁ ଏବଂ ବିଜୁ ଜନତା ଦଳ ଏବଂ ତାଙ୍କ ସରକାରର ସ୍ୱଚ୍ଛତା ପାଇଁ ତୁରନ୍ତ ଏ କେସ୍କୁ ସିବିଆଇକୁ ଅର୍ପଣ କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି। ଧୀର ସାହୁ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସଦସ୍ୟ। ତାଙ୍କ ଭାଇ ଉଦୟ ସାହୁ, ଶିବପ୍ରସାଦ ସାହୁ ବି ବେପାରରେ ସାମିଲ। ତାଙ୍କ ପୁଅ ହର୍ଷିତ ଓ ପୁତୁରା ରିତେଶ ସାହୁ ବି ବୁଝୁଛନ୍ତି ମଦ ବେପାର। ପୁରା ପରିବାରର ଅକ୍ତିଆରରେ ପଶ୍ଚିମ ଓଡ଼ିଶାର ମଦ ବେପାର। ବଡ଼ ପ୍ରଶ୍ନ, ଏତେ ଟଙ୍କାର ସାମ୍ରାଜ୍ୟ ପଛରେ ପ୍ରୋତ୍ସାହନ କାହାର? ନୌକର ଶାହାଙ୍କ ସୁରକ୍ଷାରେ ଚାଲିଥିଲା କି ବେପାର? ଶହ ଶହ କୋଟି ବିଜେଡି ଖର୍ଚ୍ଚ କରିଥାନ୍ତା କି ନିର୍ବାଚନରେ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।